अमूल्य बाबू वीडियो कॉल माध्यम रे अछंती आज्ञा नमस्कार मोर एक्चुअली कोनोसी स्पेसिफिक प्रश्न नै आज्ञा हमर सहित तो जुडी हेले त तो तो धन्यवाद आज्ञा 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 बहुत बहुत धन्यवाद आपन को मध्य आज्ञा हां मोर क्वेश्चन होची आपन कर गण माध्यम होची आपन गणतंत्र रो चतुर्थ स्तंभ आज्ञा किंतु जदी

এটা গণতন্ত্র কেবি শুভঙ্কর নু দ্বিতীয় কথা হচ্ছে অর্গজ চ্যানেল এত অনুরোধ করবি এবার যে অর্গস চ্যানেল আপনার নিরপেক্ষ তদন্ত সম্বত পরে করছি ভবিষ্যতের সেভিয়া পরে অমল্য বাবু আপনার গোটি কথা মু আমি যে অর্গস চলাচু গণমাধ্যম কী ফাড় হচ্ছে কি সপক্ষরে কি বিপক্ষে যাওয়া ରାଜନୈତିକ ବ୍ୟବସ୍ଥାର ସେ କଥାର ଉତ୍ତର ସେମାନେ ଦେବେ କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିବି ଆମେ ସରକାର କାହାର ହେଲା ସରକାର କାହାର ହେଲାନି କିଏ ସରକାରୀ ଦଳରେ ରହିଲା କିଏ ବିରୋଧୀ ଦଳରେ ରହିଲା ସମସ୍ତଙ୍କ ଖବର ଆମେ ଦେଖାଇବୁ କିନ୍ତୁ ଗୋଟିଏ କଥାରେ ଯଦି ଆମକୁ କିଏ ଆକ୍ଷେପ କରୁ ଗାଳି ଦେଉ ଲୋକଙ୍କ କଥାରେ ଆମେ ବଡ଼ ପାର୍ଟିରେ ଲୋକ ସମସ୍ୟା ଉଠାଇବୁ जे जि व्यवस्थ्य थियो हेतो तसन्त नहै पारे किंतु आमे लोक गुरुत्व सहित उठैबु आ गोटे कथा म चाहिँ ये मो हृदयर कथा जो गणमा चलाउँछ सरकार हुगले एपाकैगले सेपाकले मुख्यतः सरकारको विरोध रहे खबर चलैवाई तखेर दम नै এইপাই দম নাহনে গণমাম ন ব্যৱসায়িক প্ৰতিষ্ঠান গণমাম যিহেতু যাৰ ব্যৱসায়িক স্বাৰ্থ ৰহিব ৰোজগাৰ কৰিব ব্যৱসায়ক আগ কোনো নাবা যাৰ প্ৰাথমিকতা হ'ব মোৰ মনৰে ডৰ অকল দিল খিকি ঠিয়া হৈ পাৰিব নাই এই লোক লোকেৰে দিল খোলিকি ঠিপাৰিব যাৰ

আডভাটেজ নাই চেষ্টা করিব। যদি তুমি কিছু ব্যবসায় অ ব্যবসায় কলে তো ছোটিয়া মটিয়া দিন নম্বরী তো করব সরকার পাখে কান ধর সুযোগ তো মিল যদি তুমি গণমাধ্যম চলাইব ব্যবসায় চলাইব সরকার বিধে যদি চলাইব হয়ে তো সরকার তোমার ଗଣମାଧ୍ୟମକୁ ଅସୁବିଧାରେ ପକାଇବା ପାଇଁ ଆପଣଙ୍କ ବ୍ୟବସାୟ ଉପରେ ହାତ ପକାଇ ପାରନ୍ତି ଦର୍ଶକ ବନ୍ଧୁ ଆମେ ଯେଉଁମାନେ ଗଣମାଧ୍ୟମ ଚଲାଉଛୁ ଆମର ଗୋଟିଏ କାମ ଅଛି ସକାଳୁ ସନ୍ଧ୍ୟା ଗଣମାଧ୍ୟମ ହିଁ ଚଲେଇବା ଆମର ଆଉ କିଛି ନାହିଁ ଆଗକୁ ନାହିଁ କି ପଛକୁ ବି ନାହିଁ ଗୋଟିଏ ମାତ୍ର କଥା ଗଣମାଧ୍ୟମ ଚଲେଇଲେ ସମ୍ବାଦ ସରବରାହ ସଂସ୍ଥା ଚଲେଇଲେ ଆମମାନଙ୍କର ଘର ଚାଲିବ ତେଣୁ ଆମକୁ ଧମ୍କେଇ ଦେଇଛି ପକ୍ଷରେ କରିବା ବା ବିପକ୍ଷରେ କରିବା ସମ୍ଭବ ନୁହେଁ କାରଣ ଗଣମାଧ୍ୟମ ହିଁ ଆମର ପେସା ଆମେ ପେସାଦାର ସାମ୍ବାଦିକତା କରୁଛୁ ବ୍ୟବସାୟ ଆଉ ସାମ୍ବାଦିକତା ଉଭୟ କରୁନୁ ତେଣୁ ଦର୍ଶକ ବନ୍ଧୁ ଆପଣ ପ୍ରଶ୍ନ ଉଠାଇଲେ ଆପଣ ଗଣମାଧ୍ୟମ ନିରପେକ୍ଷ ନୁହେଁ ବୋଲି କହିଲେ ଆଶାବ୍ୟକ୍ତ କଲେ ଆମେ ଲୋକଙ୍କ ସାଙ୍ଗରେ ଠିଆ ହେବୁ ବୋଲି ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କଲି ଆପଣଙ୍କ ମାଧ୍ୟମରେ ଆମର ପୁରା ଦର୍ଶକମାନଙ୍କୁ ଯେହେତୁ ଗଣମାଧ୍ୟମ କରିବା ସାମ୍ବାଦିକତା କରିବା ଆମର ଆରମ୍ଭ ଆଉ ଆମର ଶେଷ ତେଣୁ ଆମକୁ କେଉଁ ସରକାରୀ ବ୍ୟବସ୍ଥା କେଉଁ ଅର୍ଥ କେଉଁ ବାହୁବଳ ଆମକୁ ଡରେଇ ଧମ୍କେଇ ପାରିବ ନାହିଁ ଆମର ଏ ଅନୁଭବ ବି ଅଛି ଯେତେବେଳେ ଆମେ ଖଣି ଅଞ୍ଚଳରେ ପଶିକି ଖଣି ଚୋରିର ଖବର ପ୍ରସାରଣ କରିଛୁ ଆମକୁ ଧମ୍କେଇବା ପାଇଁ ବି ଲୋକ ଆସନ୍ତି ଆମେ ଯେତେବେଳେ ବଡ଼ ଅଫିସରଙ୍କ ବିଷୟରେ ଦୁର୍ନୀତିର ଖବର ଚଲାଉ ଆମ ଉପରେ ଚାପ ପଡ଼େନି ଏମିତି କଥା ନାହିଁ ଯେଉଁମାନେ ଆମ ଉପରେ ଚାପ ପକାଇଛନ୍ତି ସେମାନେ ଦେଖିଛନ୍ତି ଯେଉଁ ପ୍ରସଙ୍ଗରେ ଆମକୁ ଚାପ ପକାଇଛନ୍ତି ତା ପରଦିନ ଆହୁରି ତୀବ୍ରତାର ସହିତ ଆହୁରି ମୁଖରତାର ସହିତ ଆମେ ସେ ପ୍ରସଙ୍ଗକୁ ଉଠାଇଛୁ ଆପଣ ନିଶ୍ଚିତ ରୁହନ୍ତୁ